ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ। ଆଜିର ସବୁଠାରୁ ବଡ଼ ଖବର, ବଦଳିଲା ଦଶମ ଶ୍ରେଣୀ ପାଠ୍ୟପୁସ୍ତକ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀରେ କିଛି ବହି ବଦଳିଛି। ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଶିକ୍ଷାବର୍ଷ 2020-21ରେ ନୂତନ ମୁଦ୍ରିତ ପୁସ୍ତକ ପଢ଼ିବେ। ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଶ୍ରୀକାନ୍ତ ତରାଇ କହିଛନ୍ତି, ମୋଟ 14ଟି ବିଷୟରୁ 8ଟି ବିଷୟର ବହି ବଦଳିଛି। ଲକଡାଉନ୍ ଥିବାରୁ ବହି ବିକ୍ରୟ ହୋଇପାରିନାହିଁ। ଲକଡାଉନ୍ ପରେ ବହି ବିକ୍ରୟ ଆରମ୍ଭ ହେବ। ଦ୍ୱିତୀୟ ନ୍ୟୁଜ୍, ଓଡ଼ିଶାରେ ଆଉ 4 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା 60କୁ ଛୁଇଁଲା। ତୃତୀୟ ନ୍ୟୁଜ୍, ଏବେ ପିଲାଙ୍କ ଘରେ ବହି ପହଞ୍ଚାଇବେ ଶିକ୍ଷକ। ମହାମାରୀ ପାଇଁ ରାଜ୍ୟ ସରକାର ଆଗୁଆ ସମସ୍ତ ସ୍କୁଲ ବନ୍ଦ କରିଦେଇଥିଲେ। ତେବେ ସମଗ୍ର ଦେଶରେ ମହାମାରୀ କାୟା ବିସ୍ତାର କରୁଥିବା ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାସ୍ କରାଇ ଦେଇଥିଲେ। ଏବେ ରାଜ୍ୟ ସରକାର ସେମାନଙ୍କ ପାଖରେ ବହି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଘରେ ଶିକ୍ଷକ ବହି ପହଞ୍ଚାଇବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚତୁର୍ଥ ନମ୍ବର, ରାଜ୍ୟରେ ଆଉ 2ଟି ସ୍ଥାନରେ ଆରମ୍ଭ ହେଲା ମହାମାରୀ ନମୁନା ପରୀକ୍ଷା, କରୋନା ଭାଇରସ ଟେଷ୍ଟ। ରାଜ୍ୟରେ ଆଉ 2ଟି ସ୍ଥାନରେ ମହାମାରୀ ନମୁନା ପରୀକ୍ଷା ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ରାଉରକେଲା ସ୍ଥିତ ଆଇଜିଏଚ୍ ଏବଂ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଏହି କୋଭିଡ୍-19 ନମୁନା ପରୀକ୍ଷା ଆରମ୍ଭ ହୋଇଛି। ପଞ୍ଚମ ନମ୍ବର, ଘୁଞ୍ଚିଲା ଓଜେଇଇ ପରୀକ୍ଷା। ଓଜେଇଇ ବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ମେ ମାସ ପ୍ରଥମ ସପ୍ତାହରେ ଏହି ପରୀକ୍ଷା ହେବାକୁ ଥିବାବେଳେ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। କେବେ ହେବ ତା ନେଇ ସୂଚନା ଜଣା ପଡ଼ିନଥିବା ବେଳେ ପରୀକ୍ଷାର୍ଥୀଙ୍କୁ ଏ ବାବଦରେ ପରେ ସୂଚନା ଦେବା ପାଇଁ ମାଧ୍ୟମିକ ଜଣାଇ ଦିଆଯିବ ବୋଲି ଓଜେଇଇ କର୍ତ୍ତୃପକ୍ଷ କହିଛନ୍ତି। ଏଠାରେ ସୂଚନା ଥାଉ କି engineering, BTech, MTech, B Pharm, M Pharm, MBA, MCA, architect ଓ ଇଣ୍ଟିଗ୍ରେଟ୍ ଏମ୍ବିଏ ପାଇଁ ପରୀକ୍ଷା ଦେଇଥାନ୍ତି।